ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ବହିର ମୋ ପିଲାବେଳ କଥା, ଲେଖିକା ରମାଦେବୀଙ୍କ ଲିଖିତ ମୋ ପିଲାବେଳ କଥାର ପାଠ୍ୟପୁସ୍ତକର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତାହେଲେ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତାହେଲେ ଚାଲ ଡେରି ନକରି ଷ୍ଟାର୍ଟ କରିବା ମୋ ପିଲାବେଳ କଥାର ପ୍ରଶ୍ନ ଉତ୍ତର। ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ଆନ୍ସାର୍, ମୁଜାଫରପୁରରେ ରମାଦେବୀ ତାଙ୍କର ବାପା, ମା ଓ ବଡ଼ ଭଉଣୀଙ୍କ ସହ ରହୁଥିଲେ। ଖ, ଦୁଇ ଭଉଣୀ ହଠାତ୍ କାହିଁକି ଚମକି ପଡ଼ିଲେ? ଆନ୍ସାର୍, ରମାଦେବୀ ତାଙ୍କର ବାପା ଓ ବଡ଼ ଭଉଣୀଙ୍କ ସହିତ ରାତିରେ ଖାଇ ବସିଥିଲେ। ହଠାତ୍ ଗୋଟିଏ ବଡ଼ ଶବ୍ଦ ହେଲା, ଯାହାକୁ ଶୁଣି ଦୁଇ ଭଉଣୀ ଚମକି ପଡ଼ିଲେ। ସେହି ଶବ୍ଦଟି ଥିଲା ଏକ ବୋମା ଫୁଟିବାର ଶବ୍ଦ। ଗ ନମ୍ବର ପ୍ରଶ୍ନ, ଦେଶ ପାଇଁ କାମ କଲେ କ'ଣ କ'ଣ କରିବାକୁ ହୁଏ ବୋଲି ଲେଖିକା କହିଛନ୍ତି? ଲେଖିକା ରମାଦେବୀ ତାଙ୍କର ଆତ୍ମଜୀବନୀରେ କହିଛନ୍ତି, ଦେଶ ପାଇଁ କାମ କଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବାକୁ ହୁଏ। ତାଙ୍କ ଘରେ ବାପାଙ୍କ ସହ ଅନ୍ୟମାନେ କରୁଥିବା ଆଲୋଚନା ଶୁଣି ଏଭଳି ଧାରଣା ତାଙ୍କ ମନରେ ବଦ୍ଧମୂଳ ହୋଇଯାଇଥିଲା। ଘ ନମ୍ବର ପ୍ରଶ୍ନ, ଜେଲ୍ ସମ୍ପର୍କରେ ରମାଦେବୀ ଅନେକ କଥା କିପରି ଜାଣିଥିଲେ? ରମାଦେବୀ ପିଲାଦିନେ ତାଙ୍କ ବାପାଙ୍କ ସହିତ ମଝିରେ ମଝିରେ ଜେଲ୍ ପରିଦର୍ଶନରେ ଯାଉଥିଲେ। ତାଙ୍କର ବାପା ଅଫିସରେ ରହୁଥିଲା ବେଳେ ସେଠାକାର ଲୋକମାନେ ତାଙ୍କୁ ନେଇ ଜେଲ୍ ଭିତରେ ଦେଖାଉଥିଲେ। ଫଳରେ ଜେଲ୍ ସମ୍ପର୍କରେ ରମାଦେବୀ ଅନେକ କଥା ଜାଣିଥିଲେ। ଓ ନମ୍ବର ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର କାହିଁକି ଭକ୍ତି ଆସିଲା? ଲେଖିକା ରମାଦେବୀ ପିଲାଦିନରୁ ଅରବିନ୍ଦଙ୍କ ସମ୍ପର୍କରେ ଅନେକ କଥା ଶୁଣିଥିଲେ। ସେତିକି ବେଳୁ ଅରବିନ୍ଦଙ୍କ ପ୍ରଭାବ ତାଙ୍କ ମନରେ ଦେଶ କାମ କରିବାର ଛାପ ପକାଇଥିଲା। ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏପରି ଭାବନା ଅରବିନ୍ଦଙ୍କ ମନରେ ସୃଷ୍ଟି କରିଥିଲେ। ଅରବିନ୍ଦ ତାଙ୍କ ମନରେ ସୃଷ୍ଟି କରିଥିଲେ। ପୁନଶ୍ଚ ଅରବିନ୍ଦଙ୍କ ଚରିତ୍ରକୁ ତାଙ୍କର ମା ଗଳ୍ପ କହିବା ଛଳରେ ଏପରି ବର୍ଣ୍ଣନା କରିଥିଲେ ଯେ ତାଙ୍କ ମନରେ ଅରବିନ୍ଦଙ୍କ ପ୍ରତି ଭକ୍ତି ଆସିଲା। ନମ୍ବର 2, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ, ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ? ଆନ୍ସାର୍, ଖୁଦିରାମଙ୍କ ପୁରା ନାମ ହେଉଛି ଖୁଦିରାମ ବୋଷ ଓ ସେ ଥିଲେ ସ୍ୱଦେଶ ପ୍ରେମୀ। ସେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଇଂରେଜ ସରକାରର ପ୍ରବଳ ବିରୋଧ କରିଥିଲେ। ଫଳରେ ମାତ୍ର 19 ବର୍ଷ ବୟସରେ ତାଙ୍କୁ ଜେଲ୍ ଦଣ୍ଡ ଓ ପରେ ଫାଶୀ ଦଣ୍ଡ ହୋଇଥିଲା। ଦେଶ ପାଇଁ ଅପୂର୍ବ ତ୍ୟାଗ ହେତୁ ଖୁଦିରାମ ଇତିହାସରେ ପ୍ରସିଦ୍ଧ ହେଲେ। ଖ ନମ୍ବର ପ୍ରଶ୍ନ, ରମାଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କ କି ପ୍ରଭାବ ପଡ଼ିଲା? ଆନ୍ସାର୍, ରମାଦେବୀ ପିଲାଦିନରୁ ଶ୍ରୀ ଅରବିନ୍ଦଙ୍କ ସ୍ୱଦେଶ ପ୍ରେମ କଥା ଶୁଣି ଆସିଥିଲେ। ସେ ବାସ୍ତବରେ ତାଙ୍କୁ ଦେଖିନଥିଲେ ମଧ୍ୟ ଦେଶ ପାଇଁ ସର୍ବସ୍ୱ ତ୍ୟାଗ କରିବାକୁ ହେବ, ଏପରି ଭାବନା ତାଙ୍କ ମନରେ ବିପ୍ଳବୀ ଅରବିନ୍ଦ ହିଁ ସୃଷ୍ଟି କରିଥିଲେ। ପୁନଶ୍ଚ ମା'ଙ୍କଠାରୁ ଗଳ୍ପ ଶୁଣିବା ଛଳରେ ଅରବିନ୍ଦଙ୍କ ବିପ୍ଳବୀ ଭାବନା ବିଷୟରେ ସେ ଅନେକ କିଛି କହିପାରିଥିଲେ, ସରି, ଜାଣିପାରିଥିଲେ, ଯାହାକି ତାଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଖୁଦିରାମ ଫାଶୀ ସମୟରେ ବାପାଙ୍କୁ ଉପସ୍ଥିତ ନ ରହିବା ପାଇଁ ରମାଦେବୀ କାହିଁକି ଅନୁରୋଧ କଲେ? ଖୁଦିରାମ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଏବଂ ଇଂରେଜ ସରକାରଙ୍କ ବିରୁଦ୍ଧାଚରଣ କରି ଜେଲରେ ରହିଥିଲେ। ସେହି ଖୁଦିରାମଙ୍କ ଅପୂର୍ବ ତ୍ୟାଗ ଓ ବୀରତ୍ୱ କଥା ଶୁଣି ରମାଦେବୀଙ୍କ ମନରେ ତାଙ୍କ ପ୍ରତି କିପରି ଏକ ମାୟା ଜମି ଆସିଥିଲା। ତାଙ୍କର ଫାଶୀଦଣ୍ଡ କଥା ଶୁଣି ରମାଦେବୀ କାନ୍ଦ କାନ୍ଦ ହୋଇଯାଇଥିଲେ। ତେଣୁ ଏଭଳି ପ୍ରିୟ ଲୋକର ଫାଶୀଦଣ୍ଡ ସମୟରେ ବାପାଙ୍କୁ ଉପସ୍ଥିତ ନ ରହିବା ପାଇଁ ରମାଦେବୀ ଅନୁରୋଧ କରିଥିଲେ। ଘ ନମ୍ବର ପ୍ରଶ୍ନ, ସଞ୍ଜବେଳେ ମା ଦୁଇ ଭଉଣୀଙ୍କୁ କି କି କଥା ଶୁଣାଉଥିଲେ? ଆନ୍ସାର୍, ରମାଦେବୀଙ୍କ ମା ସଞ୍ଜବେଳେ ପୂଜା କାମ ସାରି ଦୁଇ ଭଉଣୀଙ୍କୁ ବିଭିନ୍ନ ଗପ ଶୁଣାଉଥିଲେ। ସେଥିରେ ସେ ପିଲାଙ୍କ ଆଗରେ ବର୍ଣ୍ଣନା କରାଯାଇ ପାରିବା ଭଳି ରାମାୟଣ ଓ ମହାଭାରତର ବିଭିନ୍ନ ଚରିତ୍ର ବିଷୟରେ କହୁଥିଲେ। ଏହାଛଡ଼ା ସେ ଭାରତର ଐତିହାସିକ ଘଟଣା, ଆନନ୍ଦ ମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ ଓ ରବୀନ୍ଦ୍ରନାଥଙ୍କ ଗପ ମଧ୍ୟ ଶୁଣାଉଥିଲେ। 3 ନମ୍ବର ପ୍ରଶ୍ନ, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, କୈଶୋର ଅବସ୍ଥାରେ ରମାଦେବୀଙ୍କ ମନରେ କିପରି ଦେଶପ୍ରୀତିର ଭାବ ଉଦ୍ରେକ ହୋଇଥିଲା? ଦେଖ ପିଲାମାନେ, ଏଠାରେ ଲେଖା ହେଇଛି, ତୁମେମାନେ ନିଜେ ପଢ଼ିକି ଲେଖିନେବ। ତାପରେ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନ ଅଛି, ଶ୍ରୀ ଅରବିନ୍ଦ ଓ ଖୁଦିରାମ ସମ୍ବନ୍ଧରେ ଲେଖିକା କ'ଣ କହିଛନ୍ତି? ତାହେଲେ ପିଲାମାନେ, ଏଗୁଡ଼ାକ ବି ତୁମେ ନିଜେ ପଢ଼ିକି ଲେଖିନେବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବ। Thank you, thank you for watching. Jay Shriram.